ଅଞ୍ଚଳରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଗଜପତିର ସହାୟକ ଶିକ୍ଷକଙ୍କ ଘରେ ରେଡ୍। କାମ ଚାଲିଥିବା ବେଳେ ଦବିଗଲା ପୋଲ। ସମ୍ବଲପୁର ଲିଫିଠାରୁ ଆମ୍ବପାଲ ମଝିରେ ବ୍ରିଜ୍ ତିଆରି ସମୟର ଘଟଣା। ଅଳ୍ପକେ ବର୍ତ୍ତିଲେ ଶ୍ରମିକ, ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଉତ୍ତେଜନା। ପୋଲ ନିର୍ମାଣ ଉପରେ ଉଠିଲା ପ୍ରଶ୍ନ। ଆଜି ବାମରା 12 ଘଣ୍ଟିଆ ବନ୍ଦ ରେଳକ୍ରିୟାନୁଷ୍ଠାନ କମିଟି ବାମରା ପକ୍ଷରୁ ରେଳ ରୋକ। 3ଟି ଏକ୍ସପ୍ରେସ୍ ଟ୍ରେନ୍ ରହଣୀ ଏବଂ ରେଳ ଫାଟକରେ ଓଭରବ୍ରିଜ୍ ନିର୍ମାଣ ଦାବିରେ ବନ୍ଦ ଡାକରା। କୁନି ଝିଅ ପାଇଁ ତରିଲାନି ବାବୁଙ୍କ ହୃଦୟ, ହିଟଲରଠୁ ବଳିଗଲା କେନ୍ଦ୍ରାପଡ଼ା ଏଡିଏମ୍ଙ୍କ ଅହଙ୍କାର। ଭଉଣୀର ହତ୍ୟାକାରୀକୁ ଧରିବା ପାଇଁ ଗୋଡ଼ ଧରି ନେହୁରା ହେଲା ନାବାଳିକା, ଶୁଣିକି ବି ନ ଶୁଣିଲା ଭଳି ଚାଲିଗଲେ ସରକାରୀ ବାବୁ। ଅନୁଗୁଳରେ ମାନବିକତା ଦେଖାଇଲେ ସଫେଇ କର୍ମଚାରୀ। ପୁରୁଣାକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର କି ନର୍ସ ନଥିବାରୁ ଆହତଙ୍କ କଲେ ଚିକିତ୍ସା। ଆଣ୍ଠୁରେ ଗଭୀର ଆଘାତ ଯୋଗୁଁ ଛଟପଟ ହେଉଥିଲେ ଯୁବକ। ବିଦ୍ୟୁତ ତାର ସାରିଛି କାଳ ଶିକାରୀଙ୍କ ଚରାଭୂଇ, ପାଲଟିଛି ବ୍ରହ୍ମଗିରି ରେଞ୍ଜର କାଶି ଜରିଆ ଜଙ୍ଗଲ। ତାର ବିଛାଇ ବେଧଡ଼କ ଶିକାର କରୁଛନ୍ତି ମାଫିଆ। ବିଦ୍ୟୁତ ସଂସ୍ପର୍ଶରେ ଆସି ପଶୁ ନୁହେଁ, ମଣିଷଙ୍କର ମଧ୍ୟ ଯାଉଛି ଜୀବନ। ବଢ଼ିବ ଶୀତ, ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ରହୁଛି ଘନ କୁହୁଡ଼ି। 18ରୁ ପୁଣି ଖସିବ ପାରଦ, ବୃଦ୍ଧି ପାଇବ ଥଣ୍ଡା, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଏବଂ ଆଜି ପବିତ୍ର ଧନୁ ସଂକ୍ରାନ୍ତି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଖାତେ। ମହାପ୍ରଭୁଙ୍କଠାରେ ଲାଗିହେଲା ପହିଲି ଭୋଗର ଧନୁ ମୁହାଁ, ସିଂହ ଦ୍ୱାରରେ ଭକ୍ତଙ୍କ ଗହଳି।